ଉପରେ ମୁହଙ୍ଗା ମହାଙ୍ଗାଙ୍କୁ ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି ଟିମ୍ କହିଲା ଆବାସ କଳାଙ୍କାରୀ ନେଇ ମୁହଁ ଖୋଲିବାରୁ ଦୁଇ ବିତାଙ୍କୁ କରାଯାଇଛି ହତ୍ୟା ରାଜ୍ୟରେ ଚାଲିଛି ଅନ୍ଧାକାନୁ ଅପର ଇନ୍ଦ୍ରାବତୀ ପ୍ରକଳ୍ପ ଉଦ୍ଘାଟିତ କଳାହାଣ୍ଡି ଜୟପାଟଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁରରେ ଲୋକାର୍ପିତ କଲେ ମୁଖ୍ୟ ନବୀନ ପଟ୍ଟନାୟକ ତ କରୋନା ପରେ ପ୍ରଥମ ସାଧାରଣ ସଭାରେ ଦେଲେ ଯୋଗ ମୁଖ୍ୟମନ୍ତ୍ରୀଙ୍କ ମେଗା କାର୍ଯ୍ୟକ୍ରମକୁ ଗଲେନି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଲେ ନବୀନଙ୍କ ସାମନ୍ତବାଦୀ ଚିନ୍ତା ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ ରୂପ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସମସ୍ୟା ଏପି ସମ୍ବଲପୁରରେ ଧାନକୁ ନେଇ ବଢ଼ୁଛି ସମସ୍ୟା ଆଇନର ପ୍ରଶଂସା କଲେ ପ୍ରଦୀପ ପୁରୋହିତ କହିଲେ କୃଷି ଆଇନ ଦ୍ୱାରା ଆତ୍ମନିର୍ଭର ହୋଇପାରିବ ଚାଷୀ ପ୍ରଧାନ ସିଞ୍ଚାଇ ଯୋଜନାରେ 3000 କୋଟି ପାଇଛି ରାଜ୍ୟ ବଢ଼ିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଣ ସଂସଦର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ମହାଅଭିଯୋଗ ପ୍ରସ୍ତାବ ପାରିତ ସପକ୍ଷରେ ଦୁଇ ଦେଶ ବିପକ୍ଷରେ ଉଚ୍ଚ ସଦନ ଢେଙ୍କାନାଳ ମେରା ମଣ୍ଡଳୀର ବାଙ୍ଗୁରସିଙ୍ଗା ଗାଁରେ ହାତୀ ଉପଦ୍ରବ ଦୁଇଟି ଘର ଭାଙ୍ଗିଲେ 20 ଟିକିଆ ହାତୀପଲ ବ୍ୟାପକ ଫସଲ ନଷ୍ଟ ଏପଟେ ବାଙ୍କିରେ 22 ଟିକିଆ ହାତୀପଲ ପଞ୍ଚଭୂତରେ ବିଲୀନ ହେଲେ ପଦ୍ମଶ୍ରୀ ଡି ଆଉ ରାଷ୍ଟ୍ରୀୟ ମର୍ଯ୍ୟାଦାଧୀନ ଅବସ୍ଥାରେ କଟକ ହେଲା ପରଲୋକ ତେଲୁଗୁ ସମ୍ପ୍ରଦାୟର ଲୋକଙ୍କୁ ନାହିଁ ଅନୁମତି ରହିଛି ଧାରା